ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆପଣଙ୍କ ଅନୁରୋଧ କ୍ରମେ ମକର ରାଶିର ବ୍ୟକ୍ତିବିଶେଷଙ୍କର କ'ଣ ରହିଛି ଭାଗ୍ୟ ଆଉ କ'ଣ କଲେ ସେମାନେ ସଫଳତାର ଶୀର୍ଷରେ ପହଞ୍ଚି ପାରିବେ, ତା ପାଇଁ ଆପଣ ଅନୁରୋଧ କରିଥିଲେ ଗୋଟେ ଭିଡ଼ିଓ କରିବା ପାଇଁ। ତ ନିଶ୍ଚିତ ଭାବରେ ମକର ରାଶିର ବ୍ୟକ୍ତିବିଶେଷମାନେ ଏଇଭଳି ଭାବରେ ଆପଣ ପ୍ରତିକାର ଆପଣେଇଲେ ନିଶ୍ଚିନ୍ତ ଆପଣ ସଫଳତା ପ୍ରାପ୍ତି କରିବେ, ରୋଗ ଦୁଃଖ କଷ୍ଟ ଦୂର ହୋଇପାରିବ। ମକର ରାଶିର ବ୍ୟକ୍ତିମାନଙ୍କର ସ୍ୱାମୀ ହେଉଛନ୍ତି ଶନି। ତ ନିଶ୍ଚିନ୍ତ ଭାବରେ ଆପଣ ଶନିବାରକୁ ଶନିବାର ଚେଷ୍ଟା କରି ଶନିଙ୍କର ଦର୍ଶନ କରନ୍ତୁ। ଆପଣମାନେ ୟୁଟ୍ୟୁବରୁ ଶନିଙ୍କର ସ୍ତୁତି ଆପଣ ଶ୍ରବଣ କଲେ ମଧ୍ୟ ବହୁତ କିଛି ଲାଭ ହୋଇଥାଏ। ତ ଆପଣଙ୍କ ଶରୀର ଏବେ ମକର ରାଶିର ବ୍ୟକ୍ତି ଯେଉଁମାନେ ଅଛନ୍ତି ଅସୁସ୍ଥ ରହିବ, ସେମାନଙ୍କୁ ଥଣ୍ଡା ବହୁ ପରିମାଣରେ ରହିଥିବ। ତ ସେଥିପାଇଁ ଆପଣମାନେ ଶନିଙ୍କ ପାଖରେ ତେଲ ଶନିବାର ଢାଳନ୍ତୁ। ତା ସହିତ ଆପଣଙ୍କ ଆରାଧ୍ୟ ହେଉଛନ୍ତି, ଏହି ରାଶିର ବ୍ୟକ୍ତିମାନଙ୍କର ଆରାଧ୍ୟ ହେଉଛନ୍ତି କ'ଣ ନା ଶିବ। ତେଣୁ ଆପଣ ଦେବଦେବ ମହାଦେବଙ୍କର ମନ୍ଦିରକୁ ସୋମବାର ନିଶ୍ଚିନ୍ତ ଭାବରେ ଯାଆନ୍ତୁ, ଶିବ ଦର୍ଶନ କରନ୍ତୁ। ଶିବଙ୍କ ଦର୍ଶନ ପରେ ସମସ୍ତ ବାଧାବିଘ୍ନ କଟିଯାଏ, ତା ସହିତ ଆପଣ ସଫଳତା ମଧ୍ୟ ପ୍ରାପ୍ତ ହୁଅନ୍ତି। ଆପଣଙ୍କର ଶୁଭ ରଙ୍ଗ ହେଉଛନ୍ତି ଆକାଶ ରଙ୍ଗ, ନୀଳ ରଙ୍ଗ। ତ ଏହି ନୀଳ ରଙ୍ଗକୁ ଆପଣ ଗୁରୁତ୍ୱ ଦିଅନ୍ତୁ। ଆଉ ତା ସହିତ ଆପଣଙ୍କର ଅନୁକୂଳ ବାର ହେଉଛନ୍ତି ଶନିବାର, ବୁଧବାର, ଶୁକ୍ରବାର। ଯଦି ଆପଣ ଏହି ବାରରେ କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ନିଶ୍ଚିନ୍ତ ଭାବରେ କରନ୍ତୁ। ଯେହେତୁ ବାର ଆପଣଙ୍କର ଶୁଭ ବାର ହେଉଛି ଶନିବାର ଆଉ ବୁଧବାର, ଶୁକ୍ରବାର। ତା ସହିତ ଆପଣଙ୍କର ଭାଗ୍ୟଶାଳୀ ଅଙ୍କ ହେଉଛି 10 ଆଉ 11। ଯଦି ଆପଣଙ୍କର ଏହି ବାରରେ ଶନିବାର, ବୁଧବାର, ଶୁକ୍ରବାର 10 11 ତାରିଖ ପଡ଼ିଯାଉଛି ବା ଅଙ୍କ ପଡ଼ୁଛି, ତ ନିଶ୍ଚିନ୍ତ ଭାବରେ ଯେକୌଣସି କାର୍ଯ୍ୟ କରିବା ଆପଣଙ୍କର ସର୍ବଶୁଭ ହୋଇଥାଏ। ତାହେଲେ ସେତିକି ନୁହଁ, ଆପଣଙ୍କର ତାରିଖ ହେଉଛନ୍ତି ଯେଉଁ ଶୁଭ ତାରିଖ ରହିଛନ୍ତି 3, 5, 19, 22 ଆଉ 27। 3, 5, 19, 22, 27ର ଗୁରୁତ୍ୱ ଦିଅନ୍ତୁ ଆପଣମାନେ। ଆପଣଙ୍କର ଶୁଭରତ୍ନ ହେଉଛନ୍ତି ପାନ୍ନା ଆଉ ହୀରା। ଯଦି ଆପଣ ପାନ୍ନା ହୀରା ମଧ୍ୟ ଧାରଣ କରିବେ, ଏହା ମଧ୍ୟ ଅତିଶୟ ଶୁଭ ବୋଲି ବିଚାର କରାଯାଉଛି। କିନ୍ତୁ ଆପଣ ପଣ୍ଡିତଜୀଙ୍କୁ ପଚାରି କେତେ ରତିର ଆପଣ ପିନ୍ଧିବେ, ନିଶ୍ଚିନ୍ତ ଭାବରେ ଆପଣ କୁଣ୍ଡଳିନୀ ଦେଖାଇ ତାକୁ ପିନ୍ଧିବାର ଗୁରୁତ୍ୱ ରହିଛି। କିନ୍ତୁ ଆପଣ ଶନିଙ୍କର ମନ୍ଦିରକୁ ଗଲେ, ଆପଣ ଶନିଙ୍କ ପାଖରେ ତେଲ ଅର୍ପଣ କଲେ ନିଶ୍ଚିନ୍ତ ଭାବରେ ଆପଣଙ୍କର ଅତିଶୟ ଶୁଭ ମକର ରାଶିର ବ୍ୟକ୍ତିମାନେ ପ୍ରାପ୍ତି କରିବେ। ତ ଭକ୍ତବନ୍ଧୁ, ନିଶ୍ଚିନ୍ତ ଭାବରେ ଦେବଦେବ ମହାଦେବ ମନ୍ଦିର ଯାଆନ୍ତୁ। ଚତୁର୍ଦ୍ଦଶୀ ବ୍ରତ ଯଦି କରିବା ପାଇଁ ଚାହୁଁଛନ୍ତି, ଆପଣ ଚତୁର୍ଦ୍ଦଶୀ ବ୍ରତ କରନ୍ତୁ। ବିବାହରେ ଯଦି ଆପଣଙ୍କର ପ୍ରୋବ୍ଲେମ୍ ରହୁଛି ମକର ରାଶିର ବ୍ୟକ୍ତିବିଶେଷମାନେ, ସେମାନେ ନିଶ୍ଚିନ୍ତ ଭାବରେ ଦେବଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ଗୋଟିଏ ଦିନରେ 5ଟି ମହାଦେବଙ୍କର ପାଦୁକ ଜଳକୁ ଆପଣ ସଂଗ୍ରହ କରନ୍ତୁ। ମନେ ରଖନ୍ତୁ, ଗୋଟିଏ ଦିନରେ 5ଟି ମହାଦେବଙ୍କର ପାଦୁକ ଜଳକୁ ସଂଗ୍ରହ କରନ୍ତୁ। 21 ଦିନ ତାକୁ ପିଇବା ବେଳେ ଆପଣ ଆମିଷ ତ୍ୟାଗ କରନ୍ତୁ ଆଉ ପ୍ରତ୍ୟେକ ଦିନ ଶିବ ଦର୍ଶନ କରନ୍ତୁ। ଆପଣଙ୍କ ବିବାହ ଯଦି ବିଳମ୍ବ ହେଉଛି, ନିଶ୍ଚିନ୍ତ ଭାବରେ ହେଇଯିବ। ମକର ରାଶିର ବ୍ୟକ୍ତିମାନେ ଯେଉଁ ଇଚ୍ଛା ରଖିଥାନ୍ତି ସେ ସଫଳତାରେ ପହଞ୍ଚି ପାରନ୍ତି ନାହିଁ, ସେଥିପାଇଁ ସାରା ଜୀବନ ତାଙ୍କର ଦୁଃଖ ରହିଯାଏ। କିନ୍ତୁ ଯାହା ବି ଈଶ୍ୱର ଚାହାନ୍ତି ତାହା ହିଁ ନିଶ୍ଚିନ୍ତ ମକର ରାଶିର ବ୍ୟକ୍ତିମାନେ ମାନି ନିଅନ୍ତି, ଆଉ ତା ଦେହରେ ମଧ୍ୟ ଅତିଶୟ ଶୁଭ ହୋଇଥାଏ। ମଣିଷ ଗୋଟିଏ ପ୍ରକାର ଚାହେଁ, ଈଶ୍ୱର ଆଉ ଗୋଟିଏ ପ୍ରକାର କରନ୍ତି, କିନ୍ତୁ ତାହା ଚାହିଁବାରେ ଆପଣଙ୍କର କିଛି ନଥାଏ। ଈଶ୍ୱର ଯାହା ଚାହାନ୍ତି ତାହା ହିଁ ପ୍ରାଣୀଙ୍କର ମଙ୍ଗଳ ବୋଲି ବିଚାର କରାଯାଏ। ତ ନିଶ୍ଚିନ୍ତ ଭାବରେ ଆପଣମାନେ ମକର ରାଶିର ବ୍ୟକ୍ତିମାନେ ଶିବ ଦର୍ଶନ ନିଶ୍ଚିତ କରନ୍ତୁ। ଆଉ ଶୋଇବା ସମୟରେ ଆପଣ ଦେବଦେବ ମହାଦେବଙ୍କର ଦିବ୍ୟ ମନ୍ତ୍ରକୁ ପାଠ କରନ୍ତୁ, ପଞ୍ଚାକ୍ଷରୀ ମନ୍ତ୍ର ପାଠ କରନ୍ତୁ, ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରି ଆପଣ ଶୟନ କରନ୍ତୁ। ଆଉ ଏହି ରାଶିର ବ୍ୟକ୍ତିବିଶେଷମାନେ କ୍ଷଣକୋପୀ ମକର ରାଶିର ହୋଇଥାନ୍ତି। ରାଗିଗଲା ପରେ ସବୁ ସରିଯାଏ, ଭୁଲ ଡିସିସନ୍ ବେଳେବେଳେ ନିଅନ୍ତି। ତ ଜମା ବି ଭୁଲ ଡିସିସନ୍ ନିଅନ୍ତୁନି। ଆପଣଙ୍କର 2024 ନିଶ୍ଚିନ୍ତ ଭଲରେ କଟିବ। ଆଉ ଏହା ମଧ୍ୟ ଠାକୁରଙ୍କ ପାଖରେ ଆମେ ମଧ୍ୟ ପ୍ରାର୍ଥନା କରୁଛୁ, ଆପଣ ଯଦି ଯେଉଁ ଶୀର୍ଷରେ ପହଞ୍ଚି ନାହାନ୍ତି ନିଶ୍ଚିନ୍ତ ଭାବରେ ପହଞ୍ଚନ୍ତୁ। ଆଉ ଯଦି ଘରରେ ଅଶାନ୍ତି ଲାଗି ରହୁଛି, ଉନ୍ନତି ହେବା ପାଇଁ ଆପଣ ଚାହାନ୍ତି, ନୂଆ ଘର କରିବାକୁ ଚାହାନ୍ତି, କିଛି ମଙ୍ଗଳ କାମନା ଚାହାନ୍ତି, ସବୁ ରାଶିର ବ୍ୟକ୍ତିବିଶେଷମାନେ ଗୋଟିଏ କାର୍ଯ୍ୟ କଲେ ଆପଣଙ୍କ ଘରେ ସର୍ବ ସୁଖ ସମ୍ପତ୍ତି ଭରିଯାଏ ଆଉ ଆପଣଙ୍କ ଘରର ରୋଗ ଦୁଃଖ କଷ୍ଟ ଦୂର ହୋଇଯାଏ। ଆପଣ ଘରେ ହନୁମାନ ଚାଳିଶା ଆଉ ସୁନ୍ଦରକାଣ୍ଡ ପାଠ ନିଶ୍ଚିନ୍ତ ଭାବରେ ଶନିବାର ଦିନ କରନ୍ତୁ। ଆଉ ଯଦି ଆପଣ ଆମ ଟିମ୍ ଦ୍ୱାରା କରିବା ପାଇଁ ଚାହାନ୍ତି, ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ ନିଶ୍ଚିନ୍ତ କଲ୍ କରନ୍ତୁ। ଆମେ ପହଞ୍ଚିବୁ ଟିମ୍ ସହ ଆପଣଙ୍କ ଘରେ, ସୁନ୍ଦରକାଣ୍ଡ ପାଠ ସହିତ ହନୁମାନ ଚାଳିଶା ନିଶ୍ଚିନ୍ତ ଭାବରେ କରିବେ। ଏହା ଆପଣଙ୍କ ନିଶ୍ଚିନ୍ତ ମଙ୍ଗଳ ହେବ। ଭକ୍ତବନ୍ଧୁ, ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ, ଏମିତି କିଛି ଜଣା ଅଜଣା କଥାକୁ ଶ୍ରବଣ କରିବା ପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଯଦି ଆପଣମାନଙ୍କ ଧନ କୌଣସି ଗରିବ ଅସହାୟ ରୋଗୀମାନଙ୍କ ସେବାରେ ଲାଗିପାରିଲା, ଜାଣନ୍ତୁ ଆପଣଙ୍କର ରୋଜଗାର ସାର୍ଥକ ହେଇଗଲା, ଆପଣଙ୍କ ଧନର ମଧ୍ୟ ବହୁତ ମହତ୍ଵ ରହିଲା। ତ ଆଜି ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କର ସେଇ ଧନ ମହତ କାର୍ଯ୍ୟରେ ଲାଗୁ, ଯେମିତିକି ଆମେ ଗୋଟିଏ ଆମ୍ବୁଲାନ୍ସ କରିଛୁ, ଯେଉଁ ଆମ୍ବୁଲାନ୍ସ ପ୍ରତିଦିନ କିଛି ଅସହାୟ ରୋଗୀମାନଙ୍କୁ ମେଡ଼ିକାଲରେ ପହଞ୍ଚାଏ, କିଛି ଗରିବ ଅନାଥ ଶିଶୁମାନଙ୍କୁ ମଧ୍ୟ ଆମେ ବସ୍ତ୍ର ଦାନ କରୁ, କିଛି ରୋଗୀମାନଙ୍କ ପାଖରେ ପହଞ୍ଚୁ ଯେଉଁମାନେ ବହୁତ ରୋଗରେ ପୀଡ଼ିତ, ସେମାନଙ୍କ ପାଖରେ ଆମେ କିଛି ଅର୍ଥ ଆଉ ଗରିବ ଲୋକମାନଙ୍କୁ ସହାୟତା ପ୍ରଦାନ କରୁ। ଏ କିଛି ଦିନ ପୂର୍ବରୁ ଆପଣମାନେ ସହଯୋଗ କଲେ ଆମେ ମଧ୍ୟ କିଛି କମ୍ବଳ, ଅସହାୟମାନଙ୍କ ପାଖରେ ଯାଇ ପହଞ୍ଚି ବାଣ୍ଟିଥିଲୁ। ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଧନ ଆମ ଦ୍ୱାରା କୌଣସି ମହତ କାର୍ଯ୍ୟରେ ଲାଗୁ, ତ ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ ନିଶ୍ଚିନ୍ତ ଆପଣ କଲ୍ କରନ୍ତୁ। ଆଉ ଆପଣଙ୍କ ବିବାହ ବାର୍ଷିକରେ, ଆପଣଙ୍କ ପିଲାମାନଙ୍କ ଜନ୍ମରେ, ଶ୍ରାଦ୍ଧରେ ଯଦି ଆପଣ ଦାନ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପୁଅ ନାମରେ, ଝିଅ ନାମରେ, ସ୍ତ୍ରୀ ନାମରେ ନିଶ୍ଚିନ୍ତ ଭାବରେ ଆପଣ ଦାନ କରିପାରିବେ। ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ ଆପଣ କଲ୍ କରନ୍ତୁ, ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର, ଯେଉଁ ଫୋନ୍ପେ ନମ୍ବରରେ ଆପଣଙ୍କର ଦାନ ପହଞ୍ଚି ପାରିବ। ଆଉ ନିଶ୍ଚିନ୍ତ ଭାବରେ ଆପଣଙ୍କର ଦାନ କେଉଁ କାର୍ଯ୍ୟରେ ଲାଗୁଛି ତାର ମଧ୍ୟ ଭିଡ଼ିଓ କରି ଭାବ ଦିବାକର ଚ୍ୟାନେଲରେ ଆମେ ନିଶ୍ଚିନ୍ତ ଭାବରେ ପକେଇବୁ, ଆପଣ ଦେଖି ନିଶ୍ଚିନ୍ତ ଖୁସି ହେବେ। ତ ଆପଣଙ୍କ ପୁଅ ଝିଅ ବିବାହ ବାର୍ଷିକ ଜନ୍ମଦିନରେ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ଦାନ ମହତ କାର୍ଯ୍ୟରେ ଲାଗୁ, ତ ସେଇ ଶୁଭ ଦିନମାନଙ୍କରେ ଆପଣ କଲ୍ କରି ଆମକୁ ଫୋନ୍ପେ ନମ୍ବର ମାଗିପାରିବେ, ଆଉ ଆମ୍ଭେମାନେ ଆପଣଙ୍କୁ ଫୋନ୍ପେ ନମ୍ବର ଦେବୁ, ଯେଉଁ ନମ୍ବରରେ ଆପଣ ସହଯୋଗ ରାଶି ପଠାଇ ପାରିବେ। ନିଶ୍ଚିନ୍ତ ଭାବରେ ଆପଣଙ୍କର ଧନର ସାର୍ଥକତା ହେବ।